ମହିଳାଙ୍କ ପାଇଁ କାହାର କେତେ ଦରଦ, କେଉଁ ସରକାର ଦେଉଛି ମହିଳାଙ୍କୁ ସୁରକ୍ଷା ଓ ସମ୍ମାନ, ମହିଳା ସଶକ୍ତିକରଣ ଦିଗରେ କେଉଁ ଯୋଜନା କେତେ ଫଳପ୍ରଦ ହୋଇପାରିଛି, ଏଭଳି ବିଭିନ୍ନ ପ୍ରସଙ୍ଗକୁ ନେଇ ମୁହାଁମୁହି ହେବେ ବିଜେଡି ଆଉ ବିଜେପି। ଆନ୍ତର୍ଜାତୀୟ ମହିଳା ଦିବସରେ ମହିଳାଙ୍କ ପାଖକୁ ବାର୍ତ୍ତା ନେଇ ଯିବେ ଉଭୟ ଦଳ। ତେବେ ଭୁବନେଶ୍ୱର ସ୍ଥିତ ରାଜ୍ୟ କାର୍ଯ୍ୟାଳୟ ସମେତ 147 ବିଧାନସଭା ନିର୍ବାଚନ ମଣ୍ଡଳୀରେ ମହିଳା ସମାବେଶ କରିବ ବିଜେଡି ମହିଳା ଶାଖା। ମିଶନ ଶକ୍ତି ସମେତ ବିଭିନ୍ନ ଯୋଜନା ମାଧ୍ୟମରେ ରାଜ୍ୟ ସରକାର ମହିଳାଙ୍କ ପାଇଁ ଯୋଗାଇ ଦେଉଥିବା ସେବା ଓ ସୁବିଧା ବିଷୟରେ ଅବଗତ କରାଇବେ ବିଜେଡି ନେତ୍ରୀ। ଭାରତବର୍ଷର ପ୍ରତ୍ୟେକ ରାଜ୍ୟ ଆଜି ଓଡ଼ିଶାକୁ ମହିଳା ସଶକ୍ତିକରଣକୁ ମଡେଲ ଭାବରେ ନେଇଛି, ଆଦର୍ଶ ଭାବରେ ନେଇଛି। ସବୁ ସ୍ଥାନରେ ଆଜି ମହିଳାମାନେ ଅଛନ୍ତି, ୱାର୍ଡ ମେମ୍ବର କୁହାଯାଉ, ସରପଞ୍ଚ କୁହାଯାଉ, ସମିତି ମେମ୍ବର କୁହାଯାଉ, ଜିଲ୍ଲା ପରିଷଦ କୁହାଯାଉ, ବ୍ଲକ ଚେୟାରମ୍ୟାନ କଥା କୁହନ୍ତୁ, ମ୍ୟୁନିସିପାଲିଟି ଅର୍ବାନ୍ସରେ କୁହନ୍ତୁ, ମହିଳା ଆମର ସାଂସଦ କ୍ଷେତ୍ରରେ ମଧ୍ୟ କୁହନ୍ତୁ, ପ୍ରତ୍ୟେକ ସ୍ଥାନରେ ଆଜି ମହିଳାମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେହି ସମ୍ମାନ ଦେଇଛନ୍ତି, ସେହି ତାଙ୍କୁ ସୁରକ୍ଷା ଦେଇଛନ୍ତି। ସେପଟେ ଆନ୍ତର୍ଜାତୀୟ ମହିଳା ଦିବସରେ ମହିଳା ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଘେରିବାକୁ ପ୍ରସ୍ତୁତି ଆରମ୍ଭ କରିଛି ବିଜେପି ମହିଳା ମୋର୍ଚ୍ଚା। ମାର୍ଚ୍ଚ 8 ବିଜେପି ମହିଳା ମୋର୍ଚ୍ଚା ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ 5 ପ୍ରଶ୍ନ ନେଇ ରାଜରାସ୍ତାକୁ ଓହ୍ଲାଇବ। ରାଜଧାନୀ ଭୁବନେଶ୍ୱର ସମେତ 36 ସାଂଗଠନିକ ଜିଲ୍ଲାରେ ବିକ୍ଷୋଭ ପ୍ରଦର୍ଶନ କରିବ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା। ଏନେଇ ସାମ୍ବାଦିକ ସମ୍ମିଳନୀରେ 5 ପ୍ରଶ୍ନ କରିଛନ୍ତି ବିଜେପି ମହିଳା ସଭାନେତ୍ରୀ ସ୍ମୃତି ପଟ୍ଟନାୟକ। ପ୍ରଶ୍ନ ନମ୍ବର 1, ଓଡ଼ିଶାରେ ଶିଶୁ ନିଖୋଜ ହୋଇଥିବା କେତେ ମାଙ୍କର କୋଳ ଖାଲି ହୋଇଛି, ଏ ବାର୍ତ୍ତା ଦେବା ପାଇଁ ବିଜେଡି ମହିଳା ସମାବେଶ କରୁଛି କି? ପ୍ରଶ୍ନ ନମ୍ବର 2, ରାଜ୍ୟରେ କେତେ ନାବାଳିକା ଦୁଷ୍କର୍ମ ଓ ହତ୍ୟା ହୋଇଛି? ପ୍ରଶ୍ନ ନମ୍ବର 3, ଯେଉଁ ଓଡ଼ିଆ ପୁଅମାନେ ଲକ୍ଷାଧିକ ସଂଖ୍ୟାରେ ଅନ୍ୟ ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଉଛନ୍ତି ତାହାର ହିସାବ ଦେବେ କି? ପ୍ରଶ୍ନ ନମ୍ବର 4, ଯେଉଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ତିଆରି ହୋଇଛି ସେଗୁଡ଼ିକ ଦଳୀୟ କର୍ମୀଙ୍କୁ ନେଇ ଗଠିତ ହୋଇଛି ନା ଓଡ଼ିଶାର ସାଧାରଣ ମହିଳାଙ୍କୁ ନେଇ ଗୋଷ୍ଠୀ ତିଆରି କରିଛନ୍ତି, ଏହାର ହିସାବ ଦେବେ କି? ପ୍ରଶ୍ନ ନମ୍ବର 5, 2017 କେନ୍ଦ୍ର ସରକାର ପୋଷଣ ଅଭିଯାନ ଆରମ୍ଭ କରିଥିଲେ ସୁଦ୍ଧା ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ କାହିଁକି ଲାଗୁ କରୁନାହାନ୍ତି? ଆର ଦୃଢ଼ ଜବାବ ରଖିବା ପାଇଁକା କେନ୍ଦ୍ର ମଧ୍ୟ ଆମକୁ କିଛି କାମ ଦେଇଛି। ଆମକୁ କେନ୍ଦ୍ର କହୁଛି ଯେ ଉଜ୍ଜ୍ୱଳା ଗ୍ୟାସ୍ କନେକ୍ସନ୍ ବିଷୟରେ ସଚେତନ କରିବାକୁ ଆମେ ଓଡ଼ିଶାର ମହିଳାଙ୍କ ପାଖକୁ ଏକଥା ନେଇକିନା ଯିବୁ ଯେ ଚାଇଲ୍ଡ ପୋର୍ନୋଗ୍ରାଫିରେ ଆମେ ହେଉଛୁ ନମ୍ବର 1। ଆମେ ଏ ବାର୍ତ୍ତା ନେଇକିନା ଯିବୁ ଯେ ଆମେ ମହିଳାଙ୍କୁ ଅତ୍ୟାଚାର ହେଉଥିବା ର୍ୟାଙ୍କରେ ଆମେ ହେଉଛୁ ନମ୍ବର 2। ତେବେ ବିଜେଡି ପାଇଁ ମହିଳା ଭୋଟ ବ୍ୟାଙ୍କ ଯେ ଗୁରୁତ୍ୱପୂର୍ଣ୍ଣ ତାହା ବିଗତ ଦିନମାନଙ୍କରେ ହୋଇଥିବା ନିର୍ବାଚନ ଫଳାଫଳରୁ ସ୍ପଷ୍ଟ ହୋଇଛି। ତେଣୁ ଆଗକୁ ପୌର ଓ ପଞ୍ଚାୟତ ନିର୍ବାଚନ ଥିବାରୁ ମହିଳା ଭୋଟ ହାତେଇବା ପାଇଁ ଶାସକ ଦଳ ମହିଳା ଦିବସକୁ ନେଇ ଷ୍ଟ୍ରାଟେଜି କରିଛି ବୋଲି ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ଓ ସନାତନଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତି ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।